ଦେଖିବା ପାଣିପାଗ ଅପଡେଟ୍। ଜଳୁଛି ଅଧା ଓଡ଼ିଶା। ବଲାଙ୍ଗୀର, ଝାରସୁଗୁଡ଼ା, ନୂଆପଡ଼ା, କଳାହାଣ୍ଡିରେ ପାରଦ 42 ଡିଗ୍ରୀ ଟପି ଯାଇଛି। ଏମିତିକି କନ୍ଧମାଳରେ ବି ଅସହ୍ୟ ତାତି। ଖରା ସାଙ୍ଗକୁ ଗରମ ହାୱା ଝାରସୁଗୁଡ଼ା ଖଣି ଅଞ୍ଚଳକୁ ଆହୁରି ତତଲା କରୁଛି। ଆଭ୍ୟନ୍ତରୀଣ ଓଡ଼ିଶାରେ 4 ଦିନ ପର୍ଯ୍ୟନ୍ତ 3ରୁ 4 ଡିଗ୍ରୀ ଅଧିକ ତାପମାତ୍ରା ରହିବ ବୋଲି କହିଛି ପାଣିପାଗ ବିଭାଗ। ପଶ୍ଚିମରେ ରେକର୍ଡ ତାତି। ଝାରସୁଗୁଡ଼ା ଜିଲ୍ଲାର ଖଣି ଖାଦାନ ଅଞ୍ଚଳରେ ସ୍ଥିତି ଅସମ୍ଭାର। ବିଗତ କିଛି ଦିନ ହେଲା ବେଲପାହାଡ଼ ଅଞ୍ଚଳରେ 42 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ଜନଜୀବନ ଅସ୍ତବ୍ୟସ୍ତ। କଳାହାଣ୍ଡିରେ ବି ସମାନ ଅବସ୍ଥା। 40 ଡିଗ୍ରୀ ଉପରେ ପାରଦ। ଦିନ 11ଟା ପରେ ଘରୁ ବାହାରିବା ମୁସ୍କିଲ। ପ୍ରଚଣ୍ଡ ଖରା ଯୋଗୁଁ ବ୍ୟବସାୟ ବି ମାନ୍ଦା। ନୂଆପଡ଼ା ସଦର ସମେତ ଖଡ଼ିଆଳ, କୋମନା, ବୋଡ଼େନ ଓ ସିନାପାଲିରେ ଯେମିତି ଅଗ୍ନି ବର୍ଷା ହେଉଛି, ତାପମାତ୍ରା 44 ଡିଗ୍ରୀ ବୋଲି ବେସରକାରୀ ଭାବେ କୁହାଯାଉଛି। ଅଂଶୁଘାତର ମୁକାବିଲା ପାଇଁ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସବୁ ବିଭାଗର ଅଧିକାରୀଙ୍କୁ ଡାକି ବୈଠକ କରିଛନ୍ତି। ଏଥର କନ୍ଧମାଳରେ ବି ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ତା ସାଙ୍ଗକୁ ଗୁଳୁଗୁଳି ଲୋକଙ୍କୁ କରୁଛି ଅସ୍ତବ୍ୟସ୍ତ। ଛତା ଓ ପାଣି ବୋତଲ ବିନା ଲୋକେ ଘରୁ ବାହାରୁ ନାହାନ୍ତି। ଥଣ୍ଡା ପାନୀୟ ଓ ତରଭୁଜ ଦୋକାନରେ ଲାଗୁଛି ଭିଡ଼। 2-3 ଡିଗ୍ରୀ ଅଧିକ ରହୁଛି, 43ରୁ 45 ଟେମ୍ପରେଚରରେ ତାପମାତ୍ରା ରହୁଛି ଆଉ ବହୁତ ଖରା ହେବା ଦ୍ୱାରା ସକାଳୁ 9ଟା 10ଟା ପରେ ଆଉ ବାହାରି ହେଉନି। ସବୁ ଡିପାର୍ଟମେଣ୍ଟକୁ ନେଇକି ମିଟିଂ କରିଥିଲୁ। ସେ ମିଟିଂରେ କେମିତି ହିଟ୍ର ଯେଉଁ କେମିତି ପ୍ରଶମନ କରାଯିବ, କେମିତି କମ୍ କରାଯିବ, ସେଥିପାଇଁ ସବୁ ବିହିତ ପଦକ୍ଷେପ ନିଆଯାଇଛି। ଆମେ 16 ଜାଗାରେ 1000 ଲିଟର କ୍ୟାପାସିଟି ବିଥ୍ ଟେଣ୍ଟ କରିକିରି ଆମେ 24x7 ପାଣି ପ୍ୟାକ୍ ହେଉଛି, ଏଠାରେ ପାଣି ଲୋକମାନେ ବ୍ୟବହାର କରୁଛନ୍ତି। 11 ସହରର ପାରଦ 40 ଡିଗ୍ରୀ ଉପରେ। ସେପଟେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଆହୁରି ବଢ଼ିବ। 4 ଦିନ ପର୍ଯ୍ୟନ୍ତ 3ରୁ 4 ଡିଗ୍ରୀ ଅଧିକ ତାପମାତ୍ରା ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଆଗାମୀ 24 ଘଣ୍ଟାରେ ଉପକୂଳ ଓ ଉତ୍ତର ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ଯୋଗୁଁ ବର୍ଷା ସମ୍ଭାବନା ରହିଛି। ଅନ୍ୟ ସ୍ଥାନରେ ପାଗ ଶୁଖିଲା ରହିବା ସହ ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଭାଗ କହିଛି। ଅଗଲା 24 ଘଣ୍ଟାରେ ମେ ଓଡ଼ିଶା ମେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ସ୍ପେଶାଲି କୋଷ୍ଟାଲ ଏରିଆ ମେ और इंटीरियर समय भी थंडरस्टॉर्म एक्टिविटी होने का चांसेस है। ठीक है, कोस्टल नॉर्थ साउथ कोस्टल में आपका एट ए फ्यू प्लेसेस, नॉर्थ कोस्टल में भी और इंटीरियर में 1-2 जगह में थंडरस्टॉर्म एक्टिविटी का चांसेस है। हीट वेव कंडीशंस वार्निंग नहीं है, बट टेम्परेचर्स हायर साइड में रहने का चांस है अगला 2-3 दिन तक। बात्या फोनी परे पौधा हो जाएगी उपकूल अंचल रो सबुजमा। ତେଣୁ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶା ବାଦ ଉପକୂଳ ଜିଲ୍ଲାଗୁଡ଼ିକରେ ବି ତାତି ସହି ହେଉନି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।